ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗକୁ। ସାଙ୍ଗମାନେ, ଏଇଟା ହେଉଛି ପିତା ଗହମ ଶାଗ। ଆଜି ଏଇ ଶାଗରେ ମୁଁ ଆପଣମାନଙ୍କ ସହ ଗୋଟେ ନୂଆ ରେସିପି ବନେଇକି ସେୟାର କରିବି। ଆମ ଗାଁରେ ତ ୟାକୁ ପିତା ଗହମ ଶାଗ କହିଥାଉ। ଆପଣମାନେ ଏଇ ଶାଗକୁ କ'ଣ ସବୁ କହିଥାନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ସାଙ୍ଗମାନେ, ଏଠି ବସି ପଡ଼ିଲି ମୁଁ କଟାକଟିରେ। ଆଉ ମୁଁ କାଟିଦେଲି ଗୋଟେ ବଡ଼ ଆଳୁ ଆଉ କିଛି ବଢ଼ି ନେଇଥିଲି, ତା ସାଙ୍ଗକୁ ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏଇଟା କେତେ ଖରା ସିଜିନ୍। ଆଉ ଏଇ ସିଜିନ୍ରେ ଆପଣମାନେ ଜାଣିଥିବେ ତ, ଆମ ଓଡ଼ିଆମାନଙ୍କର ସବୁବେଳେ ଫେଭରାଇଟ୍ ହୋଇଥାଏ ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ ଶାଗ ନହେଲେ କ'ଣ ଚଳିବ? ଆପଣମାନେ ଶାଗ ସହ ଆଉ କେଉଁ କେଉଁ ଆଇଟମ୍ ଖାଇବାକୁ ପଖାଳ ସହ ଭଲ ପାଆନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୋର ତ ସବୁବେଳେ ଫେଭରାଇଟ୍ ହେଉଛି ପଖାଳ ଭାତ। ତା ସାଙ୍ଗକୁ ମୋର କମ୍ପଲସରି ଶାଗ ଭଜା ହିଁ ରହିଥିବ। ଆଉ ଏ ଶାଗଟା ଟିକେ ପିତା ଲାଗିଲେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତା ସାଙ୍ଗକୁ କିଛି ବଢ଼ି ପଡ଼ିଥିଲେ ଆହୁରି ଟେଷ୍ଟି ଲାଗିଥାଏ। ଥରେ ଆପଣ ଏଇଭଳିଆ କରିକି ଖାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଥରେ ଖାଇଲେ ପୁଣି ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ଶାଗକୁ। ଆଉ ଆପଣଙ୍କୁ କେଉଁ କେଉଁ ଶାଗ ଖାଇବାକୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣେଇବେ। ଏଠି ବସି ପଡ଼ିଲି ମୁଁ ରୋଷେଇରେ ଆଉ ଚୁଲିରେ ମୁଁ ରୋଷେଇ କରୁଛି। ଚୁଲିରେ ରୋଷେଇ କଲେ କେତେ ମଜା ଲାଗିଥାଏ, ସେଇଟା କେବଳ ଆମେ ହିଁ ଜାଣିଛୁ, କାରଣ ଚୁଲି ରନ୍ଧାର ବହୁତ ଟେଷ୍ଟ ଥାଏ। ଚୁଲିରେ ମୁଁ ଏଠି ରୋଷେଇ କରୁଥିଲା ବେଳେ ଜାଳରେ ଜାଳୁଥିଲି, ସେଥିପାଇଁ ବହୁତ ଧୂଆଁ ହେଉଥିଲା। ଆଉ ଜାଣିଥିବେ ତ ଏବେ ଗ୍ୟାସ୍ର କେତେ ସମସ୍ୟା ଚାଲିଛି, ସେଥିପାଇଁ ମୁଁ ଚୁଲିରେ ପ୍ରାୟ ଟାଇମ୍ ରାନ୍ଧୁଛି। ଆଉ ଏଠି ମୋର ପିଆଜ ପକାଇକି ତେଲରେ ଭାଜିଦେଲି। ପିଆଜ ଗୁଡ଼ିକ ଭଲସେ ଭାଜି ହେଇସାରିଲା ପରେ ତାପରେ ମୁଁ ଏଠି କାଟିଥିବା ଆଳୁକୁ ପକାଇ ନେବି। ସାଙ୍ଗମାନେ, ଆପଣମାନେ ଏଇ ଖରାଦିନିଆ ଘରେ ରହି, ସାଙ୍ଗମାନେ, ଆପଣମାନେ ଖରାଦିନିଆ ଯଦି ବାହାରକୁ ଯାଉଛନ୍ତି, ହାତରେ ନିହାତି ଗୋଟେ ପାଣି ବୋଟଲ ନେଇଥିବେ ଆଉ ଛତା ତ କମ୍ପଲସରି ନେଇଥିବେ, କାରଣ ଏଇ ଖରାରେ ଜାଣିଥିବେ ଘରୁ ଟିକେ ବି ବାହାରି ହେଉନି। 10ଟା 11ଟା ଟାଇମ୍ ହେଲା ବେଳକୁ ପ୍ରବଳ ଖରା ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଖରାକୁ ଗଲେ ନିହାତି ଭାବରେ ଛତା ଆଉ ପାଣି ବୋଟଲ ନିଅନ୍ତୁ। ଆଉ ବେଶୀ ଖରା ହେଲେ ଆପଣମାନେ ବାହାରକୁ ଜମା ବି ବାହାରନ୍ତୁନି। ଆଉ ଏଠି ତ ମୋର ଅଧା ଅଧି ସରିଯାଇଥିଲା ଶାଗ ଭଜା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କହିବାକୁ ଜମା ବି ଭୁଲିବେନି। ଖରା ତ ପ୍ରବଳ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଥଣ୍ଡା ଜିନିଷ ପ୍ରବଳ ଖାଆନ୍ତୁ ଆଉ ବାହାରକୁ ଗଲେ ନିଶ୍ଚୟ ସୁରକ୍ଷାର ସହ ଯାଆନ୍ତୁ। ଏଠି ବହୁତ ଶାଗ ମୁଁ ନେଇଯାଇଥିଲି, ସେଥିପାଇଁ ମୁଁ ଟିକେ ତାକୁ ଭଲସେ ଗୋଳେଇ ଦେଲି। ଆଉ ଏଠି ଭଲସେ ଗୋଳେଇ ହେଇସାରିଲା ପରେ ମୋର ରେଡ଼ି ହେଇଯାଇଥିଲା ଶାଗ ଭଜା। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ